ଆପଣ ସମାଜର ମଙ୍ଗଳ ଚାହାନ୍ତି, ତା ମାନେ ନୁହେଁ ଯେ ସମାଜ ବି ଆପଣଙ୍କର ମଙ୍ଗଳ ଚାହିଁବ। ଆପଣ ଭୋକିଲା ପେଟର କଷ୍ଟ ବୁଝିପାରନ୍ତି, ତା ମାନେ ନୁହେଁ ଯେ ଆପଣଙ୍କୁ ସବୁବେଳେ ଖାଇବାକୁ ମିଳିବ। ଆପଣ ଅନ୍ୟମାନଙ୍କୁ ସହଜରେ ବିଶ୍ୱାସ କରିଯାଆନ୍ତି, ତା ମାନେ ନୁହେଁ ଯେ କେହି ଆପଣଙ୍କ ସହିତ ବିଶ୍ୱାସଘାତକତା କରିବେ ନାହିଁ। ଗୋଟେ କାଠ ଯେତେବେଳେ କଟାଯାଏ, ସେହି କାଠ ତଳେ ଆଉ ଗୋଟେ ଛୋଟ କାଠ ରଖାଯାଇଥାଏ, ଆଉ ଯେଉଁ ଟାଙ୍ଗିଆରେ କାଠଟି କଟାଯାଏ, ତାର ସେହି ବେଣ୍ଟଟି ବି କାଠରେ ହିଁ ତିଆରି ହୋଇଥାଏ। କାଠ ହିଁ କାଠର ଶତ୍ରୁ, ତେଣୁ ଅନ୍ୟ ଉପରେ ଭରସା କରିବା ଛାଡ଼ି ଦିଅନ୍ତୁ। ପକ୍ଷୀ ଭଳିଆ ଲୋକଙ୍କୁ କେବେ ବି ଭଲ ପାଆନ୍ତୁ ନାହିଁ। ଯେତେବେଳେ ପାଣି ସରିଯାଏ, ପକ୍ଷୀ ଉଡ଼ିକି ଚାଲିଯାଏ। ଯଦି ଭଲ ପାଇବାର ଅଛି, ମାଛ ଭଳିଆ ଲୋକକୁ ଭଲ ପାଅ। ଯୋଉଠି ପାଣି ସରିଯାଏ, ସେଇଠି ମାଛ ବି ମରିଯାଏ। ବିନା ସ୍ୱାର୍ଥରେ ଏଠି କେହି କାହାକୁ ପଚାରନ୍ତି ନାହିଁ। ଆଜିର ଦୁନିଆରେ ଯଦି ଗଛ ଶୁଖିଯାଏ, ତ ପକ୍ଷୀ ବି ବସା ବାନ୍ଧିବା ଛାଡ଼ିଦିଏ। ଜୀବନ ଏକ ମହାଭାରତ ଅଟେ। ଏଠି କର୍ଣ୍ଣଙ୍କ ଭଳି ସାଙ୍ଗ ଖୋଜିବାକୁ ପଡ଼େ, ଆଉ କୃଷ୍ଣଙ୍କ ଭଳି ମାର୍ଗଦର୍ଶକ, ଆଉ ନିଜେ ଅର୍ଜୁନ ଭଳି ସର୍ବଶ୍ରେଷ୍ଠ ଯୋଦ୍ଧା ବନି ଜୀବନ ଯୁଦ୍ଧରେ ଏକା ଏକା ଲଢ଼ିବାକୁ ହୁଏ।